ଟାଇମ୍ସ ଅପ୍ ହେଇସାରିଛି ତାମାନେ ଫାଇନାଲି ଆମ ମାଷ୍ଟର ଶେଫ୍ ସ୍ମୃତିଶ୍ରୀ ଯିବେ ନା ଟେଷ୍ଟିଂ ପାଇଁ କ'ଣ ବନେଇଛନ୍ତି ଲେଖା ହେଇଛି ଏଇଠି କର୍ଣ୍ଣଫ୍ଲେକ୍ସ ମିକ୍ସ ଚାଟ୍ ଯୋଉ ବନେଇଛନ୍ତି କର୍ଣ୍ଣଫ୍ଲେକ୍ସ ତ ମିକ୍ସରେ ନଥିଲା ଉପରେ ପକେଇଦେଲେ ଭୁଲି ଯାଇଥିଲେ ମୁଁ ଜାଣିପାରିଲି ଭୁଲି ଯାଇଥିଲେ ବୋଲି ଓକେ ବହୁତ ଭଲ ହେଇଛି ସିମ୍ପଲ ଡିଶ୍ କେତେବେଳେ ବି ବନେଇପାରିବେ ପରଫେକ୍ଟଲି ସିଜନ୍ଡ ହେଇଛି ଲୁଣ ଲେମ୍ବୁ ସବୁ ପରଫେକ୍ଟ ଅଛି ଥ୍ୟାଙ୍କ ୟୁ ଆପଣଙ୍କୁ ମୁଁ ପଚାରିବା ପୂର୍ବରୁ ଟେଷ୍ଟ ତ କରିବି ବଟ୍ ମାର୍କିଂ ଦେଇପାରିବିନି ବିକଜ୍ ଆପଣ ସବୁ ଜିନିଷ ଘରୁ ନେଇକି ଆସିଥିଲେ ଏମାନେ ସବୁ କ'ଣ କରିଛନ୍ତି ୟା ପୂର୍ବରୁ ଦୁଇଟା ରାଉଣ୍ଡ ହେଲା ସେମାନେ କ'ଣ ରାନ୍ଧିଲେ ନା କହିଲେ ଯେ ଘରୁ ଆଣିବ ପ୍ରିପାରେସନ ବଟ୍ ଏମିତି ପ୍ରିପାରେସନ ନୁହେଁ ଆପଣ ଏଠି ସାଲାଡ୍ ସ୍ୟାଣ୍ଡୱିଚେସ୍ ବହୁତ ସାରା ଜିନିଷ ଆପଣ ସାମ୍ନାରେ ବା ଦୁଇଟା ରାଉଣ୍ଡ ହେଇସାରିଛି ମୁଁ ଜାଣିନଥିଲି ମ୍ୟାଡମ୍ ତ ଓକେ ବଟ୍ ମୁଁ ଟେଷ୍ଟ କରିବି ବଟ୍ ଆଇ ଏଲ୍ ନଟ୍ ମାର୍କ ଅନ୍ ଇଟ୍ କ'ଣ ବନେଇଛନ୍ତି ମ୍ୟାଡମ୍ ଟମାଟୋ ଚକୁଳି ଆଉ ତା ସହିତ ଭୋଦେଇ ତରକାରୀ କୋଉ ତରକାରୀ ଭୋଦେଇ ଗୋଟେ ମଞ୍ଜି ମିଳେ ସେଟା ହଁ ସେଟା କି ମଞ୍ଜି କୋରାପୁଟରେ ସେଟା ଓକେ ଓକେ ଗଟ୍ ଇଟ୍ ଟେଷ୍ଟ ବହୁତ ଭଲ ଅଛି ବଟ୍ ମାର୍କ ପାଇପାରିବେନି ଆପଣ ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି ଥ୍ୟାଙ୍କ ୟୁ କ'ଣ ବନେଇଛନ୍ତି କୁକୁମ୍ବର କ୍ୟାନପି କୁକୁମ୍ବର କ୍ୟାନପି ୱିଥ୍ ପାପଡ଼ି ଦେଇକି ତଳେ ପାପଡ଼ି ବେକ୍ଡ ହୋମ୍ ମେଡ୍ ଆଣ୍ଡ ବେକ୍ କରିଛନ୍ତି ଆଟା ମୁଁ ଗୋଟେ ବନେଇଥିଲି ମାଷ୍ଟର ଶେଫ୍ରେ ଚାଉଳର ପାପଡ଼ି ବେକ୍ କରିକି ଅଟାରେ ବନେଇଛି ଅଟା ଆଉ ସୁଜି ମିଶେଇକି ବହୁତ ବେସନ ଦେଇନାହାନ୍ତି ଜଷ୍ଟ ବେସନ ଦେଇଛନ୍ତି ପୁରାଟା ଖାଇଗଲେ ବଟ୍ ମାନେ ମୁଁ ଏଇ ଯାକେ ତ ଆମର ଦୁଇଟା ରାଉଣ୍ଡ ହେଇସାରିଛି ଦିସ୍ ଦ ଥାର୍ଡ ରାଉଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜଣେ କିଏ ଏତେ ଏଫର୍ଟ ଦେଇକି ପ୍ରେଜେଣ୍ଟେସନ୍ କରିବା ପାଇଁ ଟ୍ରାଏ କରୁଛନ୍ତି ଏଇ ଯାକେ ଦ ବେଷ୍ଟ ପ୍ରେଜେଣ୍ଟେସନ୍ କହିବାକୁ ଗଲେ ବହୁତ ହି ସୁନ୍ଦର ପ୍ରେଜେଣ୍ଟେସନ୍ କରିଛନ୍ତି ବଟ୍ କିଛିଟା ଜିନିଷ ପ୍ରେଜେଣ୍ଟେସନ୍ର ଇଏ ହେଉଛି ଯୋଉ ଜିନିଷଟା ଆମେ ଖାଇବାନି ସେ ଜିନିଷଟା ଆମେ ପ୍ରେଜେଣ୍ଟ କରନ୍ତିନି ଯେମିତି ଚିଲି ପାଉଡର ଏଇଟା ଆମର ଖାଇବାର ନାହିଁ ନାଇଁ ଆଦରେ ମୁଁ ଦେଇଛି ଲେମ୍ବୁର ଦେଇଛି ଆପଣଙ୍କ ଲେମ୍ବୁ ଦରକାର ନଥିଲା ବଟ୍ ପ୍ରେଜେଣ୍ଟେସନ୍ ଇଜ୍ ଭେରି ବ୍ୟୁଟିଫୁଲ ଏଇଟା କ'ଣ ମେୟୋ ଦେଇଛନ୍ତି ନାଇଁ ଦହି ଦହିରେ ବିଟ୍ରୁଟ୍ର ବିଟ୍ରୁଟ୍ର ରଙ୍ଗ ଜଷ୍ଟ ଟେଷ୍ଟ କ୍ୟାନପିର ଭିତରଟା ପୁରାଟା ସ୍ମୃତିଶ୍ରୀ ଆଜି ଫାଇନାଲି ଖାଉଛନ୍ତି ଖୁଏଇବା ଜାଗାରେ ପନିର ସ୍ପ୍ରାଉଟ୍ ୱିଥ୍ ବଏଲ୍ଡ ଆଲୁ ପଟାଟୋ ତ ଆମ ପାର୍ଟିସିପେଣ୍ଟ ମାନେ ବିଲକୁଲ କୌଣସି କସର ଆଉ ଛାଡ଼ିବେନି ଆପଣଙ୍କୁ ଖୁଏଇବାରେ ନାଇଁ ସେମାନେ ଆକ୍ଚୁଆଲି ଚାହୁଁନାହାନ୍ତି ମୁଁ କଥା କୁହେ ବୋଲି ଏବେ ମାନସିଂହଟ ରନ୍ କେମିତି ଲାଗିଲା ଜାଣିପାରିଲ ତ ଏବେ ଭଲ ହେଲା ତ ପ୍ଲିଜ ଟିକେ ମାନସିଂହଙ୍କ ପାଇଁ ବି ଡାଲିଟେ ହେଇଯାଉ ଥ୍ୟାଙ୍କ ୟୁ ସୋ ମଚ୍ ଆମ ମୁହଁ ଠୁସି ଦେବା ପାଇଁ କ'ଣ ବନେଇଛନ୍ତି ମେୟୋ ସ୍ୟାଣ୍ଡୱିଚ୍ ଭେଜିଟେବଲ୍ ସ୍ୟାଣ୍ଡୱିଚ୍ କହିଲେ ଅତ୍ୟୁକ୍ତି ହବନି ବିକଜ୍ ଆପଣ ଭେଜିଟେବଲ୍ସ ଦେଇଛନ୍ତି ଆ ଭିତରେ ବଟର୍ ବି ଦେଇଛି ବ୍ରେଡ଼ରେ ପରଫେକ୍ଟ ବହୁତ ବହୁତ ସୁନ୍ଦର ହେଇଛି କୋଲ୍ଡ ସ୍ୟାଣ୍ଡୱିଚ୍ ଅଫକୋର୍ସ ଆଣ୍ଡ ମେୟୋ ବି ଆପଣ ବହୁତ କମ୍ ୟୁଜ୍ କରିଛନ୍ତି ବହୁତ ହି ସୁନ୍ଦର ଥ୍ୟାଙ୍କ ୟୁ ବହୁତ ହି ବଢ଼ିଆ ହେଇଛି ସମସ୍ତଙ୍କର ଲେଟ୍ ସି କିଏ ୱିନ୍ କରୁଛି ଆକ୍ଚୁଆଲି